ରାଜ୍ୟରେ ମାଟ୍ରିକ୍ ପରୀକ୍ଷା ଧାର୍ଯ୍ୟ ସମୟରେ ହେବ କି? ସିବିଏସ୍ଇ ନିଷ୍ପତ୍ତି ପରେ ଏଭଳି ଦ୍ୱନ୍ଦ୍ୱ ଉପୁଜିଛି। ମେ 3 ରୁ 15 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ନିର୍ଘଣ୍ଟ ହୋଇଛି। 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ୍ ପରୀକ୍ଷା ଦେବେ। କୋରୋନା ପାଇଁ ସେମାନେ ପ୍ରତି ବିଷୟରେ 80 ନମ୍ବର ପରୀକ୍ଷା ଦେବେ। ତେବେ ମୂଲ୍ୟାୟନ 100 ନମ୍ବର ଭାବେ ଗ୍ରହଣ କରାଯିବ। ଏବେ ସିବିଏସ୍ଇର ନିଷ୍ପତ୍ତି ପରେ ରାଜ୍ୟ ସରକାର ମାଟ୍ରିକ୍ ପରୀକ୍ଷା ନେଇ କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି। ସିବିଏସ୍ଇ ନିଷ୍ପତ୍ତି ପରେ ଏବେ ରାଜ୍ୟରେ ମାଟ୍ରିକ୍ ପରୀକ୍ଷା ନେଇ ସସ୍ପେନ୍ସ ଦେଖାଦେଇଛି। ଅନେକ ରାଜ୍ୟରେ ସରକାର ସେଠାକାର ସଂକ୍ରମଣ ସ୍ଥିତି ଦେଖି ସିବିଏସ୍ଇ ପରୀକ୍ଷା ବନ୍ଦ ପାଇଁ ପ୍ରସ୍ତାବ ରଖିଥିଲେ। ଦେଶ ତୁଳନାରେ ଆମ ରାଜ୍ୟର ସ୍ଥିତି ଏବେ ଏତେ ବିଗିଡ଼ିନି, ତେଣୁ ରାଜ୍ୟ ସରକାର ମାଟ୍ରିକ୍ ପରୀକ୍ଷା ନେଇ କ'ଣ ନିଷ୍ପତ୍ତି ନେବେ ତାକୁ ଅପେକ୍ଷା ରହିଛି। ଆଜି ଗଣଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ନେଇପାରେ। ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ରଘୁନାଥ ପଣ୍ଡା ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ମେଟ୍ରିକ୍ ପରୀକ୍ଷା ନେଇ ଆଜି ଯଦିଓ ବିଭାଗ କୌଣସି ନିଷ୍ପତ୍ତି ନେଇପାରେ, କିନ୍ତୁ ରାଜ୍ୟର ସ୍ଥିତି ଦେଖିଲେ ଏବେ ଆପଣଙ୍କୁ କ'ଣ ଲାଗୁଛି ଯେ ମାଟ୍ରିକ୍ ପରୀକ୍ଷା ହେବ ନା ନାହିଁ? ଦେଖନ୍ତୁ, କାଲି ଆଉ ଆଜି ଭିତରେ ଯଦି ଆମେ ତୁଳନା କରିବା ତ ଗୋଟେ ଆସେଣ୍ଡିଂ ଗ୍ରାଫରେ ଯାଉଛି ଏଇଟା। ଆଜି 2,989 ଲୋକ 89 ଲୋକ ଅଛନ୍ତି, ଏଣୁ ସବୁ ଜିଲ୍ଲାରେ ପ୍ରାୟ ଲୋକମାନେ ବର୍ତ୍ତମାନ ସଫର କରୁଛନ୍ତି ଏଥିରେ। ଆଉ ଆମର ଯୋଉ ବାହାର ପ୍ରବାସୀ ଓଡ଼ିଆ ବି ଧୀରେ ଧୀରେ ଆସିବା ପାଇଁ ହେଲେଣି, ଏଣୁ ଏ ସବୁ ଦେଖିଲେ ଅନିଶ୍ଚିତ ଭିତରେ ଆମେ ରହିବା। ଆମେ ଗୋଟେ ପିଲାମାନେ ଗୋଟେ ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି, ଯେହେତୁ ସିବିଏସ୍ଇ ତାଙ୍କର ପରୀକ୍ଷା ବାତିଲ କରିଦେଲା, କିନ୍ତୁ ଆମର ତ ପରୀକ୍ଷା ବାତିଲ ହେବାର ସ୍କୋପ ହିଁ ନାହିଁ। କାହିଁକି ଦେଖନ୍ତୁ, ଏଇ ପିଲାର ମାର୍କରେ, ଏଇ ପରୀକ୍ଷା ମାର୍କରେ ପିଲାମାନେ ଆମର 11th କ୍ଲାସରେ ଆଡମିସନ ନେବେ, ଏଣୁ କୌଣସି ଦୃଷ୍ଟିରୁ ପରୀକ୍ଷା ବାତିଲ ଆମର ହେଇପାରିବ ନାହିଁ। କାହିଁକି ସେମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ ହୁଏ, ସେଇଥିରୁ ଅଲ୍ଟରନେଟିଭ ମାର୍କ ଦେଇକି ସେମାନେ କନସିଡର କରିବେ ବୋଲି କହିଛନ୍ତି, କିନ୍ତୁ ଆମର ନାହିଁ। କିନ୍ତୁ ସରକାର ହିଁ ଆର ପ୍ରକୃତରେ ଆନାଲିସିସ୍ କରିପାରିବେ ଆଉ ତାଙ୍କର ପ୍ରତି ଡିଷ୍ଟ୍ରିକ୍ଟରେ କେମିତି ଅବସ୍ଥା ଅଛି କରିପାରିବେ। ସାର୍, ଇଏ ଗୋଟେ କଥା ଯେ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଏଠି ପରୀକ୍ଷା ଦେବେ, ତ ସେମାନଙ୍କ ପାଇଁ ପରିଚାଳନା କିଭଳି ଆସିବେ, କିଭଳି ହଲ୍ ପ୍ରସ୍ତୁତ କରାଯିବ ତା ଉପରେ ମଧ୍ୟ ନଜର ରହିବ, କାରଣ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ରାଜ୍ୟରେ। ନିଶ୍ଚିତ ଭାବରେ ଆପଣ ଯାହା କହିଲେ, 6 ଲକ୍ଷ ପିଲାଙ୍କୁ ପରୀକ୍ଷା ଦବା ଆଉ ଗୁଡାଏ ଜିଲ୍ଲାରେ ତ ବହୁତ ହେଇଗଲେଣି, ଆଉ ଯାହା ଆମେ ଶୁଣୁଛୁ ଆପଣମାନଙ୍କର ମିଡିଆରୁ, ଏଇଟା ବହୁତ ଫାଷ୍ଟ ଏଇଟାର ସ୍ପ୍ରେଡ୍ କରୁଛି, ଏଣୁ ଆଜି କଣ ହବ କାଲି କଣ ହବ କିଛି କହି ହବନି। ଏଣୁ ଗୋଟିଏ କଥା ମୁଁ ମୋର ମତାମତ ଦେବା ପାଇଁ ଚାହିଁବି, ସରକାର ତାକୁ ଅନୁଧ୍ୟାନ କରନ୍ତୁ, ଯଦି ହବ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଉ ବୋଲିକି ମୁଁ ଭାବିବି ପରୀକ୍ଷା। ବହୁତ ଧନ୍ୟବାଦ ସାର ଆଲୋଚନା ପାଇଁ। ଏ ନିଷ୍ପତ୍ତି ବହୁତ ହୁଏ ନେଇ ପାରନ୍ତି କି କଣ ଘୁଞ୍ଚିବ ନା ସେହି ତାରିଖରେ ବା ନୀତି ନିର୍ଘଣ୍ଟ ଯେଉଁଭଳି ଭାବରେ ଯେଉଁ ତାରିଖ ଧାର୍ଯ୍ୟ ହୋଇଛି ସେହିଦିନ ହିଁ ପରୀକ୍ଷା ହେବ। ଅଧିକ ଆଲୋଚନା କରିବା ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ବିଭାଗ ନିଷ୍ପତ୍ତି ନେଇପାରେ ଏ ବାବଦରେ, କ'ଣ ନିଷ୍ପତ୍ତି ନେବା ଭଳି ଅଛି? ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରୁଛି ଏବଂ ଦ୍ୱାଦଶ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖୁଛି, ସେ ଦୃଷ୍ଟିରୁ ଆଜି ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଦଶମ ପରୀକ୍ଷା ହବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ, ଏବଂ ଏ ନେଇ ଏକ ବୈଠକ ବସିବାର ଅଛି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ, ଯାହାକି ଏକ୍ଜାମିନେସନ କମିଟି ସେ ନେଇ ନିଷ୍ପତ୍ତି ନବ, ଏବଂ ତା ସହିତ ସରକାରୀ ସ୍ତରରେ ମଧ୍ୟ ନିଷ୍ପତ୍ତି ନିଆଯିବ। ସରକାର ଦେଖିବେ ଯେ କେତେ କରୋନା ରୋଗୀ ଗତ କିଛି ଦିନ ଧରି ଯୋଉଭଳି କରୋନାରେ ଆକ୍ରାନ୍ତ ହଉଛନ୍ତି ରୋଗୀମାନେ, କେତେ କରୋନା ରୋଗୀ ଅଛନ୍ତି, ଏବଂ ତାକୁ ବେସ୍ କରିକି ସେମାନେ ନିଷ୍ପତ୍ତି ନେବେ ସରକାରୀ ସ୍ତରରେ ଯେ କଣ କରାଯିବ, କିଭଳି ଯଦିଓ ପରୀକ୍ଷା କରାଯାଉଛି ତାହେଲେ ପରୀକ୍ଷାକୁ କିଭଳି କୋଭିଡ ଗାଇଡଲାଇନ କି ନେଇକି କିଭଳି ପରୀକ୍ଷା କରାଯିବ, ଏବଂ ଯଦି ପରୀକ୍ଷା କରାଯିବ ନାହିଁ ବାତିଲ କରାଯିବ ତାହେଲେ ସେ ଯୋଉ ପରୀକ୍ଷାର୍ଥୀ ଯୋଉମାନେ ଫର୍ମ ପୂରଣ କରିଛନ୍ତି ବା ଦଶମ ଶ୍ରେଣୀର ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯିବ, କିଭଳି ସେମାନେ ତାଙ୍କୁ ମାର୍କ ଇଭାଲୁଏସନ କରାଯିବ, ବା ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ବର୍ଷ ଧରି ମାନେ କୌଣସି ପ୍ରକାର କ୍ଲାସ ହେଇପାରିନି, ପରୀକ୍ଷା ହେଇପାରି ନାହିଁ, ତେଣୁ ଏ କ୍ଷେତ୍ରରେ ଗୋଟେ ସନ୍ଦେହ ସୃଷ୍ଟି ହଉଛି ଯେ ସେମାନଙ୍କୁ କିଭଳି ଇଭାଲୁଏସନ କରାଯିବ। ତେଣୁ ଯେତେବେଳେ ସିବିଏସ୍ଇ ନିଷ୍ପତ୍ତି ନେଇସାରିଛି ସେ ଦୃଷ୍ଟିରୁ ଖୁବ ଶୀଘ୍ର ଆଜି ରାଜ୍ୟରେ ମଧ୍ୟ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର କଣ କରାଯିବ, ଆପଣ ଜାଣିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ହିଁ କେବଳ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥାଏ, କିନ୍ତୁ ଗଣଶିକ୍ଷା ବିଭାଗ ରହିଛି ରାଜ୍ୟ ସରକାରଙ୍କର
ଯିଏ କି ନିଷ୍ପତ୍ତି ନବ ଏବଂ ତା ସହିତ ଏକ୍ଜାମିନେସନ କମିଟି କଣ ନେବ ବିଭାଗ ତା ଉପରେ ତ ନଜର ରହିବ, କିନ୍ତୁ ମାଟ୍ରିକ ପରୀକ୍ଷା ନେଇ ରାଜ୍ୟରେ କିଭଳି ଭାବରେ ବିଭାଗ ଏ ନେଇ ପଦକ୍ଷେପ ନେବ ତା ଉପରେ ମଧ୍ୟ ନଜର ରହିବ, ଯେ 6 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଯଦିଓ ପରୀକ୍ଷା ଦେବେ ତେବେ କେମିତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ।